ମୁଁ କିଛି କରିପାରିବିନି, ମୁଁ କିଛି ବି କରିପାରିବିନି। ଆଉ ମୁଁ କିଛି କରିପାରିବିନି ବୋଲି ଭାବି ଯଦି ମୁଁ କିଛି ବି କରିବି ନାହିଁ ତାହେଲେ ତ ମୁଁ କିଛି ବି କରିପାରିବିନି। ତେଣୁ ମୁଁ କିଛି କରିବି। ଆଉ କିଛି କିଛି କରୁ କରୁ ଯଦି ବହୁତ କିଛି ହୋଇ ନଯିବ ସେ କଥା କିଏ ଜାଣିଛି। କିଛି ହେଲେ ବି ଖୁସି, ଆଉ ବହୁତ କିଛି ହେଲେ ବି ଖୁସି। କାହିଁକି ନା କିଛି ନ କରିବା ଅପେକ୍ଷା କିଛି କରିବାଟା ହିଁ ଭଲ। ଆଉ ଶେଷ ହବ କି ନାହିଁ ବୋଲି ଭାବି ଯଦି ମୁଁ ଆରମ୍ଭ ହିଁ କରିବି ନାହିଁ ତାହେଲେ ସେ କାମ ହିଁ ତ ହୋଇପାରିବନି। ତେଣୁ ମୁଁ କିଛି କରିବି, ଆଉ କିଛି କିଛି କରି କରି ବହୁତ କିଛି କରିବି। ଯିଏ ବିଫଳତାକୁ ଡରି ପଛଘୁଞ୍ଚା ଦିଏ ସିଏ ସଫଳ ହେବାର ଯୋଗ୍ୟତା ମଧ୍ୟ ହରାଇ ଦେଇଥାଏ। ବାରମ୍ବାର ଅସଫଳତା ହେଲେ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ବେଳେବେଳେ ପେନ୍ଥାର ଶେଷ ଚାବିରେ ବି ତାଲା ଖୋଲିଥାଏ।